ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ଡାଲ ମିକ୍ସ ଭେଜିଟେବୁଲ୍ ଖେଚୁଡ଼ି। ଏଠି ମୁଁ ପରିବା ନେଇଛି କୋବି, ଗ୍ରୀନ୍ ମଟର, ଗାଜର, ବିନ୍ସ, ଟମାଟୋ, କିଛି ଅଦା। ତାପରେ ଏବେ ଗ୍ୟାସ୍ ଟିକେ ଅନ୍ କରି ଆମେ ପ୍ରେସର୍ କୁକର୍ ବସାଇ ସେଥିରେ ଟିକେ ହେଙ୍ଗୁ ପକାଇବା, ଗୋଟେ ଚାମଚ ଜିରା ପକାଇବା। ଆପଣମାନେ ଚାହିଁଲେ ଘିଅ ଆଡ଼୍ କରିପାରିବେ, ମୁଁ ଏଠି ରିଫାଇନ୍ ତେଲ ପକାଇଛି। ତାପରେ ଜିରାଟା ଯେତେବେଳେ ଫୁଟିଯିବ, ସେଥିରେ ଆମେ ଦୁଇଟା ତେଜପତ୍ର ପକାଇବା। ତାପରେ ସେଥିରେ ଗୋଟେ କଞ୍ଚା ଲଙ୍କା ପକାଇବା। ଆମର ଜିରା ଫୁଟିଗଲାଣି, ଦେଖନ୍ତୁ। ଏବେ ଆମେ ସେଥିରେ ସବୁ ପରିବାକୁ ଦେବା, ଗାଜର, ବିନ୍ସ, ଗ୍ରୀନ୍ ମଟର, କୋବି, ଯାହା ବି ମୁଁ ସବୁ କାଟିକି ରଖିଛି, ସବୁ ପରିବା ଆମେ ସେଥିରେ ପକାଇବା। ପରିବା ପକାଇକି ସେଥିରେ ଗୋଟେ କଞ୍ଚା ଲଙ୍କା ପକାଇବା। ମୁଁ ଏଠି କିଛି ଗ୍ରୀନ୍ ଭେଜିଟେବୁଲ୍ ଆଉ ଡାଲି ଚାଉଳ ମିଶାଇକି ଖେଚୁଡ଼ି ବନାଉଛି। ବହୁତ ହେଲ୍ଦି ରେସିପି ଦେହ ପାଇଁ, ପିଲାମାନଙ୍କ ପାଇଁ ବହୁତ ହେଲ୍ଦି। ସାଧାରଣତଃ ଛୋଟ ଛୁଆମାନଙ୍କୁ ଏଇ ରେସିପିଟି କରିକି ଦେଲେ ବହୁତ ଆଗ୍ରହରେ ଛୁଆମାନେ ଖାଇବେ। ଏଠି ସବୁ ପରିବା ପକାଇଦେଲି, ଗୋଟେ ଟମାଟୋ ବି ନେଇଛି, ସେ ଟମାଟୋ ପକାଇଦେଲି। ତାକୁ ଆମେ ଟିକେ ଭାଜି ଦେଇକି ପରିବା ଟିକେ, ଏଠି ଅଦା ଛେଚିକି ରଖିଥିଲି, ଅଦା ଛେଚାକୁ ଦେବା। ତାକୁ ଆଉ ଟିକେ ଭାଜି ଦେଇକିରି ତାପରେ ଆମେ ଅରୁଆ ଚାଉଳ ଡାଲି ଆଡ଼୍ କରିବା। ଏଠି ମୁଁ 250 ଗ୍ରାମର ଅରୁଆ ଚାଉଳ ନେଇଛି, ସେଥିରେ ମୁଁ 50 ଗ୍ରାମର ହରଡ଼ ଡାଲି, 25 ଗ୍ରାମର ମୁଗ ଡାଲି ପକାଇଛି। ଆଉ କିଛି ବୋଟ ଫାଳକୁ ମୁଁ ବତୁରେଇକି ରଖିଦେଇଛି। ଏବେ ଯେଉଁ ଚାଉଳ ଡାଲିକି ମୁଁ ଧୋଇକି ବା କ୍ଲିନ୍ କରିକି ରଖିଥିଲି, ତାକୁ ସେ ପ୍ରେସର୍ କୁକର୍ରେ ଦେବା। ଦେଇକି ଟିକେ ଭାଜି ଦେବେ। ଟିକେ ପାଣି ଯେଉଁ ଅଛି ଚାଉଳର, ସେଇଟା ପାଣିଟି ଭାଜି ହେଇଗଲେ ପାଣିଟା ତା'ର କମିଯିବ। ତାପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇବା, ଗୋଟେ ଚାମଚ ଚିନି ପକାଇବା। ଆପଣମାନେ ଯଦି ଅଧିକ ମିଠା ଖାଇବାକୁ ପସନ୍ଦ କରନ୍ତି, ସେଥିରେ ଅଧିକ ଆଡ଼୍ କରିବେ। ଦେଖନ୍ତୁ, ମୁଁ ପକାଇକି ଭଲକି ଗୋଳେଇ ଦେଲି। ଏବେ ଆମେ ସେଥିରେ କିଛି ଡ୍ରାଏ ଫ୍ରୁଟ୍ସ ପକାଇବା। ଆପଣଙ୍କ ପସନ୍ଦର ଡ୍ରାଏ ଫ୍ରୁଟ୍ସ ପକାଇ ପାରିବେ। ମୁଁ ଖାଲି ଖିସମିସ୍ ସେଥିରେ ପକାଇଛି, 8ରୁ 10ଟି ଗୋଲମରିଚ, 2 3ଟି ଲବଙ୍ଗ, ଗୋଟିଏ ଅଳେଇଚ, ଗୋଟିଏ ଗୁଜୁରାତି, ତାକୁ ଛେଚିକି ସେଥିରେ ପକାଇଛି। ତା'ର ଭଲ ବାସ୍ନା ଆସିବ, ଟେଷ୍ଟ ବି ଲାଗିବ। ଏବେ ଆମେ ସେଥିରେ ଗୋଟେ ଅନାସୀ ଫୁଲ ବା ଷ୍ଟାର୍ ଫୁଲ ପକାଇବା। ତାପରେ କିଛି ନଡ଼ିଆକୁ ମୁଁ କୋରେଇକି ରଖିଛି, ସେ କୋରା ନଡ଼ିଆକୁ ବି ଆମେ ଆ ଦେହରେ ଆଡ଼୍ କରିବା। ଯେହେତୁ ମୁଁ ଏଠି ଡାଲି ନଡ଼ିଆ ପକାଇକି କରୁଛି, ସେଥିପାଇଁ ୟାକୁ ଡାଲ ମିକ୍ସ ଭେଜିଟେବୁଲ୍ ଖେଚୁଡ଼ି ବୋଲି ତା ନାଁ ଦେଇଛି। ଏଇଠି କୋରା ନଡ଼ିଆ ପକାଇଲି। ଦେଖନ୍ତୁ, ଚାଉଳଟି ଆମର ଭଲକି ଭାଜି ହେଇକି ତଳେ ଟିକେ ଲାଗି ଆସିଲାଣି। ଏବେ ଆମେ ସେଥିରେ ପାଣି ଆଡ଼୍ କରିବା। କିଛି କସ୍ତୁରୀ ମେଥି ପକାଇଲି। ଆକୁ ସବୁ ଭଲକି ଗୋଳେଇ ଦେଇକିରି ଆମେ ପ୍ରେସର୍ କୁକର୍ରେ ସିଟି ଦେବା। ଏଇ ଯେଉଁ ବୋଟ ଡାଲି ଟିକେ ମୁଁ ସିଝେଇକି ବତୁରେଇ, ସରି, ବୋଟ ଡାଲି ଟିକେ ମୁଁ ବତୁରେଇକି ରଖିଥିଲି, ସେଇଟା ମୁଁ ପ୍ରେସର୍ କୁକର୍ରେ ଦେବାକୁ ଭୁଲି ଯାଇଥିଲି ବୋଲି ପ୍ରେସର୍ଟି ବନ୍ଦ କରିଦେଇଥିଲି। ପୁଣି ତାକୁ ଖୋଲିକି ସେ ବୋଟ ଡାଲିଟିକି ସାଙ୍ଗେ ସାଙ୍ଗେ ସେଥିରେ ପକାଇଲି। ଆପଣମାନେ ଏକାଥରେ ସବୁ ଆଡ଼୍ କରିଦେବେ। ଏଇଠି ଦେଖନ୍ତୁ, ପୁଣି ମୁଁ ବୋଟ ଡାଲି ସେଥିରେ ଆଡ଼୍ କଲି। ଆଡ଼୍ କରିକି ପ୍ରେସର୍ କୁକର୍ରେ ଆମେ ବନ୍ଦ କରିଦେବା। ତା ଦେହରେ ହୁଇସିଲ୍ ଦେବା, ଗୋଟେ ଗୋଟେ ହୁଇସିଲ୍ ଦେଇକିରି ତାକୁ ଆପଣ ବନ୍ଦ କରିଦେବେ। ସେ ହୁଇସିଲ୍ଟି ଗଲାବେଳକୁ ଆପଣଙ୍କର ଖେଚୁଡ଼ି ପୁରା ରେଡ଼ି ହେଇଯାଇଥିବ। ଦେଖନ୍ତୁ, ଏବେ ସେଥିରେ ମୁଁ ଗୋଟେ ଚାମଚ ଗୁଆ ଘିଅ ଆଡ଼୍ କଲି। ଆମର ହେଇଯାଇଛି ଖେଚୁଡ଼ିଟି। ତାପରେ ତାକୁ ଆମେ ଗୋଳେଇ ଦେବା। ଗୋଳେଇ ଦେଇକି ଗୋଟେ ପ୍ଲେଟ୍କୁ ବାଢ଼ି ନେବା। ଏ ରେସିପିଟି ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରିବେ। ଛୋଟ ପିଲାମାନଙ୍କୁ କରିକି ଦେବେ। ବହୁତ ହେଲ୍ଦି ଆଉ ଟେଷ୍ଟି ରେସିପି। ଆପଣମାନେ ଆକୁ ଖାଲିରେ ଖାଇପାରିବେ କିମ୍ବା ଏଥିରେ ଚଟଣି କିମ୍ବା ଦହି ଲଗେଇ ଖାଇପାରିବେ। ଏ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। କମେଣ୍ଟ ସେକ୍ସନରେ ଜଣାଇବେ। ରହୁଛି। ଜୟ ଜଗନ୍ନାଥ। ନମସ୍କାର।